ଜୱାଦ ଆସୁଥିବାରୁ ପ୍ରଶାସନ ପକ୍ଷରୁ ବିଲରେ ଥିବା ଧାନକୁ ସୁରକ୍ଷିତ ଭାବେ ରଖିବା ନିମନ୍ତେ ପ୍ରଚାର କରାଯାଇଥିଲା ବେଳେ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗାୟଗଣ୍ଡ ଗ୍ରାମର 7ଟି ପରିବାର ଧାନ ମେସିନ୍ ଯୋଗେ ଅମଳ କରୁଥିବା ସମୟରେ ଟ୍ରାକ୍ଟରରୁ ନିଆଁ ବାହାରି 7 ପରିବାରର 100 ବସ୍ତା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଦଶପଲ୍ଲା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବରପାଲି ବେହେରା ପରିବାର ମୁଣ୍ଡରେ ହାତ ଦେଇ କାନ୍ଦିବାରେ ଲାଗିଛନ୍ତି। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହେଉଛି। କୋଉ ଗାଁ? ବରପଲ୍ଲୀ। କଣ ହେଇଛି ଆଜ୍ଞା? କେମିତି ପଡ଼ିଲା ସବୁ? ବରପଲ୍ଲୀ। କେମିତି ପଡ଼ିଲା? କେମିତି ପଡ଼ିଲା ତ, ବନ୍ୟା ବାତ୍ୟା ହବ, ଡରିକି ମେସିନ୍ ଆଣିଲୁ। ମେସିନ୍ ତିନି ନିଆଁଟା ବାରିପଲ୍ଲା ଜଳିଗଲା। ନିଆଁ କେମିତି ବାହାରିଲା? ନିଆଁ ଟ୍ରାକ୍ଟରକୁ ମେସିନ୍ ଲାଗିଥିଲା। ହଁ, ଟ୍ରାକ୍ଟରକୁ ମେସିନ୍ ଲାଗିଥିଲା। ହଁ, ସେଇଠୁ ନିଆଁ ତିନି ଝୁଲୁ ପରେ ବାହାରି ପଡ଼ିଲା ତ। ନିଆଁ ଅଳିଆ ମଳିଆ ଥିଲା, ସବୁ ଲାଗିକି ଜଳିଲା, ନେଇପାରିଲୁ ନହେଲେ ଆଉ। କେତେ ଟଙ୍କାର ଧାନ କ୍ଷତି ହେଇଥିବ? କ୍ଷତି ଗଲେ ସବୁଦା ଧାନ ଆଉ। ସବୁଜା ଧାନ ମାନେ କେତେ ଏକର? 5 ଲକ୍ଷ। 5 ଲକ୍ଷ? ହଁ। 5 ଲକ୍ଷ ଟଙ୍କା ଧାନ କ୍ଷତି ହେଇଛି। ହଁ। ଆଉ ତମେ କେମିତି ବଞ୍ଚିବ ତାହେଲେ ଏବେ? ଆଉ ସେ ବଞ୍ଚିବାଟା ତ ପଡିଛି କଥା, ଆଉ କଣ କରିବ ଆଉ ଆମ। ତମେ କଣ ଦାବି କରୁଛ ସରକାରଙ୍କ ପାଖରେ? ସରକାର ଦାବି, ସରକାର ଯାହା କରିବ ଆମେ ଦାବି କରୁଛୁ। କଣ ଦାବି କରୁଛନ୍ତି? ଦାବି କରୁଛନ୍ତି ଆମର ମିଳିବ କଣ, ଆମର କ୍ଷତିପୂର୍ଣ୍ଣ କେମିତି ମିଳିବ, କଣ ଋଣ ବାଡ଼ି କେମିତି ମିଳିବ। ଆମେ ଆମର ପଟାଙ୍ଗି। କଣ ନାଁ କଣ ତମର? ବୁଲୁବାରିକ। କଣ ହେଇଛି ଆଜ୍ଞା? ଏଇଟା ଆଜ୍ଞା, ସେ କଣ ଟ୍ରାକ୍ଟର ଧାନ ମଳଉଥିଲେ, ସେ ତା ଭିତରୁ କଣ ଇଞ୍ଜିନରୁ ଟିକେ ନିଆଁ ବାହାରିଲା। ନିଆଁ ବାହାରିକି ଏଇ ଟୋଟାଲି ତାଙ୍କର ଟଙ୍କା 2.5 ଲକ୍ଷ 5 ଲକ୍ଷ ଭିତରେ ଧାନ ଯେତିକି ଗଦେଇଥିଲେ, ତରବରେ କାଟି କୁଟିକି ବନ୍ୟା ବାତ୍ୟା ପାଇଁ ରଖିଥିଲେ, ଆଉ ସେ ନିଆଁଟା ଲାଗିଗଲା। ନିଆଁ ଲାଗିକି ଟୋଟାଲି ସବୁ ଯାକ ପୋଡ଼ି ଯାଇଛି ଆଉ। ଆଚ୍ଛା, ଏଇ ଯୋଉ କ୍ଷତି ହେଲା, କୌଣସି ଲୋକ ଲଗେଇଛି ନା କେମିତି? ନା ନା ଆଜ୍ଞା, ଲୋକ କିଏ ନୁହେଁ। ଟ୍ରାକ୍ଟର ବାହାରିଲା, ଟ୍ରାକ୍ଟରଟା ସବୁ ପୋଡ଼ି ଯାଇଛି। ଟ୍ରାକ୍ଟର ବି ପୋଡ଼ି ଯାଇଛି? ଟ୍ରାକ୍ଟର ପୋଡ଼ି ଯାଇଛି ଟୋଟାଲି। ଆଚ୍ଛା ଆଚ୍ଛା, ହେଲେ କଣ ସେ ଗରିବ ଲୋକଙ୍କୁ କଣ ଚାହୁଁଛନ୍ତି ସେମାନେ ସବୁ? ଆପଣମାନେ କଣ ସହାୟତା ମାଗିବେ, ସରକାରଙ୍କୁ ମାଗିବେ, ଆଉ ଯାହା କରିବା କରିବା, ଆଉ କଣ କରିବା ଆଜ୍ଞା। ତ ଗରିବ ବନ୍ୟା ବାତ୍ୟା ପାଇଁ ତ ତରବର କାଟି କୁଟିକି ରଖିଥିଲେ, ଏତିକ ମଳିକି ନେଇଯିବେ ବୋଲି ଘରକୁ ଆଉ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ଡଟ୍ ଇନ୍।